ବାରଟା ବେଳକୁ ମଦ ପିଇକିରି ମୋତେ କଲ୍ କରୁଛି, ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ। କ'ଣ ପାଇଁ ମୁଁ ଲକ୍ଷେ ଟଙ୍କା ଦେବି? ଭିଡ଼ିଓ ଗୋଟେ ମାସ କିମ୍ବା 13 ମାସ ଆଗେ ପାଇଛନ୍ତି, ଥରେ ଲିକ୍ ହେଇସାରିଥିଲା। ସେଇ ଲିକ୍ ଲୋକନାଥ ଆଉ ରାଜୁ ମିଶିକିରି କରିଥିଲା। ରାଜୁ ଗୋଟେ ପୁଅଟେ ଅଛି ଆମ ଗାଁରେ, ଯେଉଁ ରାତି 12 ବେଳକୁ ମଦ ପିଇକିରି ମୋତେ କଲ୍ କରୁଛି, ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ। କ'ଣ ପାଇଁ ମୁଁ ଲକ୍ଷେ ଟଙ୍କା ଦେବି? କ'ଣ ପାଇଁ ଲକ୍ଷେ ଟଙ୍କା ଦେବି ଆଜ୍ଞା? ଆମେ ଆମେ ଗାଡ଼ିରେ ଆଉଛୁ ବୋଲିକିରି ଆମ ନାଁରେ ଫଲ୍ସ ଏଲିଗେସନ୍ ଲଗାଉଛି, ଆମେ କୁଆଡ଼େ ଖାଉଛୁ ବୋଲି ଆମ ଫଟୋ ଉଠାଉଛି, ଆମେ କ'ଣ କରିବୁ କୁହନ୍ତୁ? କେଉଁଠି ଯାଇକି ଲୁଚେଇ ପଡ଼ିବି? ସୁସାଇଡ଼ କରିଦେବି? ବଞ୍ଚି ହେଉନି। ମୁଁ ଯିଏ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଲି, ସେଇ ଓଡ଼ିଶାବାସୀ ମୋ ଉପରେ ଅପମାନ ଲଗାଉଛି। ଯଦି ଏତେ ଆମ ଉପରେ ମାନେ ଆମକୁ ଲାଗୁଛନ୍ତି ଆମେ ମିଛ, ଆମେ ଠକ, ଆମେ ଦୁଇଜଣ ଠିକ୍ ଅଛି, ସବୁ ନେଇଯାଆନ୍ତୁ। କିନ୍ତୁ ମୁଁ ଦେଖନ୍ତୁ, ମୁଁ ସବୁ ଟାଇମ୍ ହିସାବ ଦେବାକୁ ଚେଷ୍ଟା କଲି। ମୁଁ ଯଦି ଫେସବୁକ୍ ଲାଇଭ୍ ଆସିଥିଲି, ସେଥିରେ ବି କହୁଥିଲି ଯେ ମୋର ଏତେ ଆକାଉଣ୍ଟରେ ଏତିକି ହେଇଛି, ମିଲାପରେ ଏତିକି ହେଇଛି, ଇମ୍ପେକ୍ ଗୁରୁରେ ସେତିକି ହେଇଛି। ମୁଁ ସ୍କ୍ରିନ୍ସଟ୍ ବି ଦିଏ ମୋର ଆକାଉଣ୍ଟରୁ, ଯେହେତୁ ମୋତେ ମନା କରୁଛନ୍ତି ସମସ୍ତେ ସ୍କ୍ରିନ୍ସଟ୍ ଦିଅ ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ସ୍କ୍ରିନ୍ସଟ୍ ଦିଏ। ମୁଁ ଦିଏ ମାନେ ମୁଁ ଚାହୁଁଛି ସମସ୍ତେ ଦେଖ ଆମ ପାଖରେ ଯେଉଁ ମିଛ ବ୍ଲେମ୍ କରୁଛନ୍ତି ସମସ୍ତେ ମିଶିକିରି, ସେଇଟା ଏଟଲିଷ୍ଟ କ୍ଲିଆରିଟି ହେଇଯାଉ। ତା'ପରେ ଆଉ ଗୋଟେ କଥା, ଯଦି ସେମାନଙ୍କୁ ଭାଇରାଲ୍ କରିବାର ଥିଲା ଏତେ ଦିନ କାହିଁକି ଗଲା ନାହିଁ? ଏବେ ଯେତେବେଳେ ରାଜବୀର ନ୍ୟୁଜ୍ ପୁରୀରେ ଭାଇରାଲ୍ ହେଲା, ସେଇ ଟାଇମ୍ରେ କ'ଣ ପାଇଁ କଲେ ଏଇଟା ଭାଇରାଲ୍? ସେ ଟାଇମ୍ରେ ଆମେ ତ ତାଙ୍କ ନାଁରେ କିଛି କାହାକୁ କହିନୁ, କେଉଁ ମିଡ଼ିଆକୁ କହିନୁ। ଦେବାବ୍ରତ କରିଛି ତ ପନିଶମେଣ୍ଟ ଦେବାବ୍ରତକୁ ମିଳିବା ଦରକାର, ସବୁକିଛି ଦେବାବ୍ରତ କରିଛି। ତା'ପରେ ଶୁଣିଥିବେ ଦେବାବ୍ରତ କହିଲେ ମେଣ୍ଡା ମେଣ୍ଡା ଛୁଆ ଓଡ଼ିଶାରେ ମରନ୍ତି, ଏଇ ଗୋଟେ ଛୁଆ ମରିଲେ ବି କିଛି ନାହିଁ, ତା ପାଇଁ କିଛି ନାହିଁ, ଅମିତ ସୁଜାତା ପାଇଁ କିଛି ନାହିଁ, ମୋ ପାଇଁ ମୋ ଛୁଆ ଅମୂଲ୍ୟ ରତନ, କାହିଁକି 9 ମାସ 10 ଦିନ ମୁଁ ଗର୍ଭରେ ତାକୁ ଧାରଣ କରିଛି, ଆଉ ତା ପାଇଁ ମୋ ଜୀବନ ଦେଇକି ଲଢ଼ିବା ପାଇଁ ବି ରାଜି ଅଛୁ।